ନମସ୍କାର ସାଙ୍ଗମାନେ, ମୋ ନାଁ ହେଉଛି ଅବିନାଶ। ଆପଣ ଦେଖୁଛନ୍ତି ଅଭିଜ୍ଞାନ ଓଡ଼ିଆରେ ସବୁକିଛି। ଦେଖନ୍ତୁ, କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି, ସେଥିପାଇଁ ସରି। ଏଥର ଆମେ ଭିଡ଼ିଓ ଷ୍ଟାର୍ଟ କରିବା କେନ୍ଦୁଝରରୁ, ମାନେ କେନ୍ଦୁଝର ଭ୍ୟୁ ପଏଣ୍ଟରୁ। ଯେମିତିକି ଆପଣ ଜାଣିଥିବେ, କେନ୍ଦୁଝର ଓଡ଼ିଶାର ସ୍ୱର୍ଗ ବୋଲି କହନ୍ତି, କାଶ୍ମୀର ବି ମଧ୍ୟ କହନ୍ତି। ଆପଣମାନେ ଯଦି କିଏ ଆସିଥିବେ, ଦେଖିଥିବେ, ବାକି ଆପଣ କେନ୍ଦୁଝର ଲୋକ ହେଇଥିବେ ତ ନିହାତି ଜାଣିଥିବେ କେନ୍ଦୁଝର କେତେ ସୁନ୍ଦର। କିନ୍ତୁ କେନ୍ଦୁଝର ଟାଉନ୍ ଉପରୁ ବା ଯେତେବେଳେ ଆମର ଅନୁଗୁଳ ବା ପାଲଗଡ଼ା ଦେବଗଡ଼ ଲାଇନ୍ ଯେଉଁ ଏନ୍ଏଚ୍ ଯାଇଛି, ଯେଉଁଟା ଆମେ କହନ୍ତି ଏସିଆନ୍ ହାଇୱେ 16ର ଟପ୍ରେ ପହଞ୍ଚି, ମାନେ କେନ୍ଦୁଝର ଜିଲ୍ଲାକୁ ଏଣ୍ଟ୍ରି କରିବେ, ମାର୍କେଟକୁ ଏଣ୍ଟ୍ରି କରିବେ, ସେତେବେଳେ ଏହାର ଭ୍ୟୁ ଚମତ୍କାର ଦେଖାଯାଏ। ତ ଯେତେବେଳେ ଆପଣ ଆସିବେ, ମୁଁ ଖାଲି କହିଦେଉଛି, ହଁ ନା, ବଢ଼ିଆ ଜାଗାଟା, ସୁନ୍ଦର ଜାଗାଟା, ଆପଣ କେବେ ଆସୁନାହାନ୍ତି। ଯଦି କେବେ ଆସୁଛନ୍ତି, ନିଶ୍ଚିନ୍ତ ଏହା ଭ୍ୟୁର ଏନ୍ଜୟ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖିବେ, ସେଇଟା ଗୋଟେ ବୁଲାଣି ଜାଗା, ଏନ୍ଏଚ୍ ଜାଗା, ବହୁତ ଭିଡ଼ ଜାଗା। ତ କେୟାରଫୁଲ୍ ଦେଖିବେ, ଏନ୍ଜୟ କରିବେ, କିନ୍ତୁ ଟିକେ ସାବଧାନ ସହିତ, କାରଣ ସେଠି ଲ୍ୟାଣ୍ଡ ସାଇଡ଼୍ ବି ଦେଖିବେ, ସେଇଥିପାଇଁ ଏଠି ଜାଲି ବି ଲାଗିଛି। ତ କେୟାରଫୁଲ୍ ଦେଖିବେ, ଏନ୍ଜୟ କରିବେ। ଏଠୁ ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଟ୍ରକ୍ ସବୁ ଆସୁଛି ଆମର ସେଇ ଭଦ୍ରକ ଆନନ୍ଦପୁର ଲାଇନ୍ରୁ ଆଉ ଯାଉଛି ପୁଣି ଆଡ଼େ। ଆପଣମାନେ ଏଠି ଦେଖିପାରିବେ କେନ୍ଦୁଝରର ଆରାଧ୍ୟ ଦେବତା ମହାପ୍ରଭୁ ବଳଦେବଜୀଉଙ୍କ ମନ୍ଦିର ଦୂର ଦେଖିପାରିବେ, ବହୁତ ସୁନ୍ଦର ଲାଗିବ। ଟାଉନ୍ ପୁରା ଦେଖାଯାଉଛି, ଆପଣ ଦେଖିପାରନ୍ତି, ସବୁଆଡ଼େ ଟୋଟାଲ୍ ଟାଉନ୍ ଦେଖାଯାଉଛି। ଆପଣ ଏଠୁ ଆସି ମଜା ନେଇପାରିବେ, ଯେତିକି ଉପଭୋଗ କରିବେ, ଥ୍ରିଲ୍ କରିବେ, କିନ୍ତୁ ଟିକେ ସାବଧାନ ସହିତ। ଦେଖନ୍ତୁ, ଆଜି ପାଇଁ ଏତିକି। ଛୋଟିଆ ଭିଡ଼ିଓରୁ ଷ୍ଟାର୍ଟ କଲି, ପୁଣି ଦେଖା ବହୁତ ଶୀଘ୍ର ବହୁତ ଗୁଡ଼ିଏ ଭିଡ଼ିଓରେ। ରହୁଛି, ବିଦାୟ ଦିଅନ୍ତୁ। ସେଥିପାଇଁ ସବସ୍କ୍ରାଇବ୍ କରିଥାନ୍ତୁ। ଜୟ ଜଗନ୍ନାଥ।